ପଡ଼ିଲା ମହାନଦୀକୁ ନେଇ ବିଜେଡ଼ିର ମିଛ କାନ୍ଦଣା। ଥରୁଟେ ବି ବସିନି ଦୁଇ ଦୁଇଟି ଗୃହ କମିଟିର ବୈଠକ। ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ, ଶାସକ ଦଳ ବିଧାୟକ ବି ସରକାରଙ୍କୁ କଲେ ସାବଧାନ। ବିଧାନସଭାର ଶୂନ୍ୟକାଳରେ ପୁଣି ଥରେ ଉଠିଲା ମହାନଦୀ ଜଳ ବିବାଦ ପ୍ରସଙ୍ଗ। ବିରୋଧୀ ଦଳ ନେତା ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ କରିଛନ୍ତି ତିନି ପ୍ରଶ୍ନ। କହିଛନ୍ତି ମହାନଦୀ ବିବାଦକୁ ନେଇ 7 ଡିସେମ୍ବର 2017 ବାଚସ୍ପତି ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ହୋଇଥିବା କମିଟି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବି ହୋଇଥିବା ଗୋଟିଏ କମିଟି କୁଆଡ଼େ ଗଲା, ଏହି ଦୁଇ କମିଟିର ବୈଠକ କେବେ କେବେ ବସିଥିଲା ଆଉ କମିଟି କ'ଣ ପ୍ରସ୍ତାବ ଦେଇଛନ୍ତି। ଟ୍ରିବ୍ୟୁନାଲ ଲଢ଼େଇ ପାଇଁ ରାଜ୍ୟ ସରକାର ଯେଉଁ 5 ଜଣ ବରିଷ୍ଠ ଓକିଲ ନିୟୋଜିତ କରିଛନ୍ତି ତାଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ଏସବୁର ପୂର୍ଣ୍ଣାଙ୍ଗ ରିପୋର୍ଟ ଗୃହରେ ସରକାର ଉପସ୍ଥାପନ କରନ୍ତୁ ବୋଲି ଦାବି କରିଥିଲେ ବିରୋଧୀ ଦଳ ନେତା। ସେପରି କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି ଦୁଇଟିଯାକ ଗୃହ କମିଟିର ବୈଠକ ଥରୁଟେ ବି ହୋଇନାହିଁ, ଏଥିରୁ ସ୍ପଷ୍ଟ ଆମେ ମହାନଦୀକୁ ନେଇ କେତେ ତତ୍ପର। ମହାନଦୀ ବିବାଦ ନେଇ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ାଯାଉନଥିବା କହିଥିଲେ ନରସିଂହ। ହୀରାକୁଦ ବନ୍ଦର ତଳ ଅଞ୍ଚଳରେ ଯେଉଁ ଯେଉଁ ପାଣି ବୋହିଯାଉଛି ତାକୁ ଅଟକାଇବା ପାଇଁ ଏହାଙ୍କର କ'ଣ ବ୍ୟବସ୍ଥା ଅଛି, ଲିଗାଲ କମିଟି ବାଲାକୁ କ'ଣ ଅର୍ଥ ଖର୍ଚ୍ଚ କରାହେଉଛି, ଏବଂ ଯେଉଁ ଟ୍ରିବ୍ୟୁନାଲ ଅଛି ତାର ଡେଟ୍ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି ଯଦି ଏତେ ଓକିଲକୁ ଆମେ ଏନଗେଜ୍ କରିଛୁ। ହୀରାକୁଦର ଜଳପତନ ବହୁତ ପରିମାଣରେ କମି କମି ଯାଉଛି। ଯଦି ମୁଖ୍ୟମନ୍ତ୍ରୀଙ୍କର ଦରଦ ଅଛି ମହାନଦୀ ପ୍ରତି, ସରକାରଙ୍କର ଯଦି ଦରଦ ଅଛି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ପ୍ରକୃତରେ ସେ ଯଦି ଚାହୁଁଥାନ୍ତି ତାହେଲେ ବିଧାନସଭା ଭିତରେ ସେ ଜାପାନ ଯାଆନ୍ତେ ନାହିଁ, ଏଇଟା ମୁଁ ବିଧାନସଭାରେ ଆଜି କହିଛି ଏବଂ ତାଙ୍କୁ ଅନୁରୋଧ କରିଛି ଆପଣ ଉପସ୍ଥିତ ନ ରହିଲେ, ଆପଣ ଆଲୋଚନାରେ ଭାଗ ନ ନେଲେ ଏ ଆଲୋଚନାର ମାନେ କିଛି ରହିବ ନାହିଁ, ବିଫଳ ହୋଇଯିବ। ସେପଟେ ଶାସକ ଦଳ ବିଧାୟକ ବି ମହାନଦୀର ସ୍ଥିତିକୁ ନେଇ ସରକାରଙ୍କୁ ସାବଧାନ କରାଇ ଦେଇଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ମହାନଦୀର ଜଳସ୍ତର ଦେଖି ଅତ୍ୟନ୍ତ ଭୟ ଲାଗିଲାଣି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଜଳସ୍ତର କମ୍ ଥିବାବେଳେ ଆଗକୁ ସ୍ଥିତି ଅଧିକ ଗମ୍ଭୀର ହୋଇପାରେ, ତେଣୁ ଟ୍ରିବ୍ୟୁନାଲ ଉପରେ ନିର୍ଭର ନ କରି ସେମାନେ ଯଦି ଆନିକଟ କରି ପାଣି ଅଟକାଇଛନ୍ତି ଆମେ ମଧ୍ୟ ଆମ ମହାନଦୀ ପାଣି ଅଟକାଇବାର ବ୍ୟବସ୍ଥା କରିବା କଥା ବୋଲି କହିଛନ୍ତି ସୌମ୍ୟ। ଏ ବର୍ଷରେ ମହାନଦୀର ଜଳସ୍ତର ଦେଖି ଅତ୍ୟନ୍ତ ଭୟ ଲାଗିଲାଣି। ମହାନଦୀର ଜଳସ୍ତର ଏଭଳି ଭାବରେ କମିଲେ ଆମମାନଙ୍କର ଅବସ୍ଥା କ'ଣ ହେବ ଆମେ ସହଜରେ ଅନୁମୟ କରିପାରିବା। ସେମାନେ ସିନା ତା'ର ଉତ୍ପତ୍ତି ସ୍ଥଳର ପାଣିକୁ ଅଟକାଇ ଦେଉଛନ୍ତି, ଆମକୁ ଆମ ଅଞ୍ଚଳରେ ଯେତିକି ପାଣି ମିଳୁଛି ଟ୍ରିବ୍ୟୁନାଲ ଉପରେ ନିର୍ଭର ନକରି ଏବେଠୁ ସଜାଗ ହୋଇ ଭବିଷ୍ୟତ ପାଇଁ ଆମେ ଯୋଜନା କରିବା ଦରକାର। ଛତିଶଗଡ଼ 2008 ମହାନଦୀର ଉପର ମୁଣ୍ଡରେ ବନ୍ଧ ପାଣି ଅଟକାଇବା କାମ ଆରମ୍ଭ କରିଥିବା ବେଳେ 2017 ଭାଙ୍ଗିଥିଲା ରାଜ୍ୟ ସରକାରଙ୍କ ନୀତି। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମହାନଦୀକୁ ମା' ବୋଲି କହି ଆରମ୍ଭ କରିଥିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଆଉ ଏହାପରେ ଆପୋଷ ଆଲୋଚନାଠାରୁ ଦୂରେଇ ରହି କେବଳ ଟ୍ରିବ୍ୟୁନାଲ ନାଁରେ 5 ବର୍ଷ ଗଡ଼ାଇ ଦେଇଛନ୍ତି ସରକାର। ଟ୍ରିବ୍ୟୁନାଲ ବାବଦକୁ 3 ବର୍ଷରେ ସରକାର 6,56,00,000 ଖର୍ଚ୍ଚ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ପ୍ରଦୀପଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।